ଆଜି ମୁଁ ରଶ୍ମି ପାତ୍ର ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦୁଃଖୀଧନ ନୀଳମଣିରେ ପଦ୍ୟଟି ପଢ଼େଇବି। ପିଲାମାନେ ବର୍ତ୍ତମାନ ଆମେ ଦୁଃଖୀଧନ ନୀଳମଣିରେ କବିତାଟିକୁ ଆବୃତ୍ତି କରିବା। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଘରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ଦୁଃଖୀଧନ ନୀଳମଣିରେ ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି, ବଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ଦୁଃଖୀଧନ ନୀଳମଣିରେ ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହଇଣ ଆନନ୍ଦ ଗାଇ ଦୁହିଁବାକୁ ଶିକା ଛନ୍ଦ ଘେନିକେ ଯିବ ହାତେ। ଦୁଃଖୀଧନ ନୀଳମଣିରେ। ବର୍ତ୍ତମାନ କବିତାର ଭାବାର୍ଥ ଜାଣିବା। ଦୁଃଖୀଧନ ନୀଳମଣିରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ନୀଳମଣି ବୋଲି କହିଛନ୍ତି। ମା ବୋଲି କିଏ ଡାକିବ ମୋତେ ଅର୍ଥ, ମୋତେ ମା ବୋଲି କିଏ ଡାକିବ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗିବି ପଥେ। ଅର୍ଥ, ଗୋରୁ ଗୋଠ ଆସିଲା ବେଳେ ମୁଁ କାହା ବାଟ ଚାହିଁ ଜଗି ବସିବି। ବଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ଅର୍ଥ, ଦେହ ସାରା ଧୂଳି ବଳି ହୋଇଥିଲେ ବି ମୋ କାନି ପଣତରେ କିଏ ଦୋଳି ଖେଳିବ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ଅର୍ଥ, ଦହି ମୁହାଁ ହେଲେ କିଏ ଲବଣୀ ଖାଇବ। ହଇଣ ଆନନ୍ଦ ଗାଇ ଦୁହିଁବାକୁ ଶିକା ଛନ୍ଦ ଘେନିକେ ଯିବ ହାତେ। ଅର୍ଥ, ଆନନ୍ଦ ମନେ ଗାଇ ଦୁହିଁବାକୁ ହାତରେ ଶିକା ଛନ୍ଦ ଧରି କିଏ ଯିବ।